गध उठू ना एपर्यंत बाबा गुड मॉर्निंग ଏବେ ଖାଇବା କଣ ହେଇଛି ଏବେ ତ ମୁଁ ଗାଧିକି ଆସିକି ହାଇ ଗାଇଜ ନୂଆ ଏକ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଏବେ ଆସିଲି ଡ୍ୟୁଟିରୁ ଆସିକି ଏବେ କଣ କରୁଛନ୍ତି ମୋ ପୁଅ ମ୍ୟାଡ଼ାମ କଣ କରୁଛନ୍ତି ତାକୁ ଦେଖିବା। ଟିକେ ଚାଲି ସିଡ଼ିରେ ଚାଲିକି ଆସିବା ବହୁତ କଷ୍ଟ କଣ କରୁଛନ୍ତି ଦେଖିବା। ସେ କଣ କେହି ଗୋଟେ ଉଠି ନଥିବେ ଆଜି କେହି ଗୋଟେ ଆଜି ଉଠି ନଥିବ ଜଣା ପଡୁଛି ବାଟରେ। ଖୋଲୁନାହାନ୍ତି କେହି। ଗୁଡ୍ ମର୍ଣ୍ଣିଂ ଗାଇଜ ମ୍ୟାଡାମ ଉଠି ସାରିଲେଣି ଦେଖନ୍ତୁ ଗେଟ୍ ଖୋଲିଦେଲେ। ଏବେ ମୋ ପୁଅ ଶୋଇଥିବ ମୁଁ ଜାଣିଛି ଘରେ ଶୋଇଛି ସେଟା ଶୋଇଲି ମୋ ଶୋଇ ଦେଇକି ଶୋଇଛି ତ ପହଞ୍ଚିଗଲି ବହୁତ ଥକା ଲାଗୁଛି ସିଡ଼ିରେ ଚାଲିକି ଆସିବା କେତେ କଷ୍ଟ। ପାଣି ଗ୍ଲାସ ପିଇଦବା ଏତେ ଜୋରେ ଥକା ଲାଗୁଛି ମାଟିରୁ ପାଣି ପିଇବ ମାଟି। बाबा गुड मॉर्निंग बाबा गुड मॉर्निंग बाबा गुड मॉर्निंग गध उठू ना एपर्यंत बाबा गुड मॉर्निंग से भी पानी पिउछि हो एत शांति लागला। ଏବେ ନାଇଟ୍ ସିଫ୍ଟ ଡ୍ୟୁଟିରେ ଆସିଲି ପ୍ରବଳ ମାତ୍ରାରେ ନିଦ ଲାଗୁଛି ଶୋଇକି ଉଠିଲେ ଯାଇକି ଏଇ ଆଜି ନାଇଟ୍ ସିଫ୍ଟରୁ ଆସିକି ଖାଇକି ଏବେ ଶୋଇ ପଡିଥିଲେ ଶୋଇକି ଏବେ ଉଠିକି ଗାଧେଇନି ମତେ ଭୋକ ଲାଗୁଛି ପ୍ରବଳ ଆଉଥରେ ମ୍ୟାଡାମ ଆସିକି ଖାଇବା ଆମର ବାଢି ଦେଇଛନ୍ତି ଏବେ। ଏଇଟା ମୁଁ ଚାକୁ ଆଣିଥିଲି ଯୋଉଟା କି ଆମର ବହୁତ କିନ୍ତୁ ମୁଁ ଏଥିରେ ପନିପରିବା କାଟେ ଚାକୁଟା କିନ୍ତୁ ଚାଲନ୍ତୁ ଏବେ ଯିବା ଶାଗର ରେସିପି ବନେଇବା। ଏବେ ଶାଗ ମୁଁ ବସେଇ ଦେଇଛି ଶାଗ ତ ବସେଇଲା ପରେ ଏବେ ମୁଁ ଗାଧେଇକି ଆସିଲା ପରେ ଗାଧେଇନା ଏବେ କପଡ଼ା ଶୁଖେଇଦେଲି ଶୁଖେଇଦିନା ଏବେ ରାତିରେ ଶୋଇ ପଡିଥିଲି ପ୍ରବଳ ମତେ ନିଦ ଲାଗୁଥିଲା ମୋର ଉଠିଗଲା ମୋର ଲେଟ୍ ହେଇଗଲା 12ଟାରେ ଉଠିଲି ଉଠିକି ଆସିକି ଗାଧି କରି ଗାଧିକି ଏବେ ତ ଖାଇବି ମ୍ୟାଡାମ ତ ବହୁତ ଗୁଡେ ରେସିପି ବନେଇ ଦେଇଛନ୍ତି ଚାଲନ୍ତୁ ଦେଖିବା ରେସିପି କଣ ଲାଗୁଛି ଆଜି ଛୁଟି ଦିନରେ ଭଲ ଖାଇବା କଣ ହେଇଛି ଏବେ ତ ମୁଁ ଗାଧିକି ଆସିକି ଖାଇବି। ମ୍ୟାଡାମ ଦେଖନ୍ତୁ ଏଇଟା ହେଲା ମୁଁ ବନେଇଥିଲି ଶାଗ ତା ପାଇଁ ଶାଗ ବାଇଗଣ ଶାଗ ବନେଇଥିଲି ଏଇଟା ପୋଟଳ ଆଳୁ ତରକାରୀ ବନେଇଥିଲି ମ୍ୟାଡାମ ବନେଇଛନ୍ତି। ଏଇଟା ହେଲା ମିକ୍ସ ଭେଜ ମଟର ପଡିଛି ଆଳୁ ସବୁ ପନିପରିବା ଟିକେ ଟିକେ ପଡିଛି। ଏଇଟା ହେଲା ଆମ୍ବ ଇଏ ହେଲା ଦହି ଇଏ ଘର ନ ଦେଇଥିଲେ କି ଶାଗ ଗୁଡା ଗୋଟେ ଶାଗ ବନେଇବା ପାଇଁ ଟେଷ୍ଟ ଭଲ ଲାଗେ ଶାଗଟା ମତେ ଖାଇନି ଟେଷ୍ଟ କରିକି ଦେଖିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଖାଇବା ଚାଲନ୍ତୁ ଏବେ ଖାଇବା। ଖାଇବାଟା ଏତେ ଟେଷ୍ଟ ହେଇଛି ଗାଇଜ ବିଶ୍ୱାସ ଯିବେନି। ଗାଇଜ ପ୍ଲାଣ୍ଟରେ 2 ଦିନ ହେଲାଣି ଖାଇବା ଟିକେ ଭଲରେ ଖାଇବା ମିଳୁନଥିଲା ଆଜି ବହୁତ ଶାନ୍ତି ଲାଗୁଛି ଖାଇବାଟା ଏତେ ଟେଷ୍ଟ ଲାଗୁଛି ଯେ ବିଶ୍ୱାସ ଯିବନି ମତେ ଏମିତି ଲାଗୁଛି ମାନେ ସବୁ ଜାଗା ଏକାସାଙ୍ଗରେ ଖାଇଦେବି ବୋଲି ଖାଇଦେବି ଦେବି ଏସବୁ ପୁଣି ଖାଇସାରେ ମୁଁ ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।